ଜଗନ୍ନାଥ ଓଡ଼ିଆ ମାନଙ୍କର ନୂତନ ବର୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ପଣା ସଂକ୍ରାନ୍ତି। ସକାଳୁ ସକାଳୁ ଘରୁ କାମ ସାରି ଗଲି ହେରି କଦଳୀ ନେଇକି ଆସିଲେ ହେରି ମା, ତାପରେ ଚାଲି ମହାପ୍ରଭୁ କରିବାକୁ। ଏଇଟା ହେଉଛି ମୋର ଛୋଟ ମହାପ୍ରଭୁ ଘର। ଏଠି ହାତୀ ଆଉ ଲକ୍ଷ୍ମୀନାରାୟଣଙ୍କୁ କ୍ଷୀର ହଳଦୀ ପାଣି ଗାଧୁଆ ଗାଧି କରିଦେଲା ପରେ କରିଦେଲି ପଣା। ଯେହେତୁ ଆମ ଘରେ କେହି ବି ପଣା ଖାଆନ୍ତିନି, ନଡ଼ିଆ ଫଡ଼ିଆ କିଛି ପକାଇ ନଥିଲେ, କେବଳ ଚିନି କଦଳୀ ଟିକେ ଗୋଲମରିଚ ଛେଚିକି ପକାଇଥିଲି ବାସ୍ନାକୁ। ତାପରେ ଆମର ହେଇଗଲା ଧୂପ ରେଡ଼ି। ଯେତେ ମହାପ୍ରଭୁ କଲେ ଝୁଣା ଧୂପ ଯଦି ଘରେ ନ ବୁଲିବ, ମାନେ ଘରେ ମହାପ୍ରଭୁ ହବାର ବାସ୍ନା କିଛି ନଥାଏ। ମୁଁ ଯାହା ହେଲେ ବି ଯେମିତି ହେଲେ ଝୁଣା ଧୂପଟା ଆଗ ବୁଲାଏ। ତାପରେ ଘରେ ପୂଜା କରି ସାରିଲା ପରେ ଚାଲିଲୁ ମନ୍ଦିର। ଯେହେତୁ ମା ସବୁ ଭୋଗ କରିକି ଆଣିଥିଲେ ହେରି, ମୁଁ ଖାଲି ନେଇକି ଯାଇଥିଲି କ୍ଷୀର ଶିବଲିଙ୍ଗ ଉପରେ ଢାଳିବାକୁ। ତାପରେ ଯେଉଁ ଭଳିଆ ଖରା ହେଉଛି, ଖାଲି ଗୋଡ଼ରେ ସିନା ଗଲି ହେରି, ଆସିଲା ବେଳକୁ ପାଦ ପୁରା ଫୋଟକା ହେଇଗଲା। ମାନେ ଏତେ ଜୋରେ ରାସ୍ତା ତାତି ଥିଲା। ତାପରେ ଘରେ ଆଉ ଯାହା କଦଳୀ ଥିଲା ସବୁ ପଣା କରିକି ମୁଁ ନିଜେ ଏକା ପିଇଥିଲି, କେହି ପିଇଲେନି। ତାପରେ ଚାଲି ରୋଷେଇ କରିବାକୁ। ଯେହେତୁ ଆଜି ସଂକ୍ରାନ୍ତି, ଘରେ ତ ସବୁ ସାଧା ହେବ। ଡାଲି ଖାଇବାକୁ ତ କେହି ମଙ୍ଗୁନାହାନ୍ତି ଯେଉଁ ଭଳିଆ ଖରା ହେଉଛି। ତାପରେ ମଟରକୁ ଆଗ ସିଝେଇ ଦେଇଥିଲି ପଛରେ, କାରଣ ମଟର ରାତିରେ ସିଝେଇ ନଥିଲି, ସକାଳେ ହିଁ ମନେ ପଡ଼ିଥିଲା କାଳେ ତରକାରୀ ସାଙ୍ଗରେ ପରିବା ସାଙ୍ଗରେ ସିଝିବ କି ନାହିଁ ବୋଲି ତାକୁ ଏକ୍ସଟ୍ରା ସିଝେଇ ଦେଇଥିଲି। ତାପରେ ମସଲା କଷିଆ କଷି ହେଲା ପରେ ଯେତେକ ସବୁ ପରିବା କାଟିକି ପକାଇଥିଲି ସିଝିଗଲା ପରେ ସେଠୁ ମଟର ପକାଇଲି, କାରଣ ଆଗରୁ ମଟର ପକାଇଲେ ପୁରା ଫିଟିଯିବ। ତାପରେ ଆପଣ ହେଇଗଲା ତରକାରୀ ରେଡ଼ି। ଏନ୍ଜୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।